ଓଡ଼ିଶାର ଭାଇମାନେ, ଦିଲ ସେ ଲଭ୍, କେମିତି ଅଛ? ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବ। ମୁଁ କିନ୍ତୁ ବହୁତ ଦୁଃଖରେ ଅଛି। ଏ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖ, ସ୍କିପ୍ କରିଦେବ ମୁଁ ଜାଣିଛି। ଖରାପ ଭିଡ଼ିଓ ହେଲେ ଲାଗି ପଡ଼ିନା ଦେଖିଦେବ। ଆଜି ହେଲା 17 ତାରିଖ। କାଲି ଆପଣମାନଙ୍କୁ ଭିଡ଼ିଓଟା ପୋଷ୍ଟ କରିଥିଲି, କିଛି ଲୋକ ଦେଖିପାରିଲୁ ନାହିଁ ନା। ସେଇଟା ମୋ ଭାଇ ଦେଖ ଉପରେ। କାହିଁକି ନା ଶୁଣ, ମୋ ଭାଇ ପ୍ରତି ବହୁତ ଅନ୍ୟାୟ ହେଇଗଲା। ହେଲେ କ'ଣ କରିବା ଭାଇ, ମୁଁ ବି ଯୋଗ୍ୟତା ନୁହେଁ ଭାଇ ଲାଇକ୍ ଫଲୋ ପାଇବା ପାଇଁ। ମୁଁ ଜବରଦସ୍ତି ଆପଣମାନଙ୍କୁ ମାଗୁନି ଯେ ଲାଇକ୍ ଫଲୋ କର ଭାଇ। ତମ ଇଚ୍ଛା, ଯାହା କିଛି କରିବ ତମେ। ଆମେ ଦେଖେଇବୁ, ତମାନେ କରିବ ମାନେ କ'ଣ ଲାଇକ୍ ସେଇଟା। କାହିଁକି ନା ଏ ଦୁନିଆରେ କେହି କାହା ମନ କଥା ବୁଝିବେନି। ଆପଣମାନଙ୍କୁ କେବେ ବି ମୁଁ ମନ କଥା କହିପାରିଛି? କେବେ ବି ଭିଡ଼ିଓ ବନେଇ ପାରିଛି ଆଗରୁ? କାହିଁକି ନା ଏଇ 2025 ହେଲା ପଛେ ଠିକ୍ରେ ଆପଣମାନଙ୍କୁ ସେୟାର କରିପାରିନି। କ'ଣ କହିବି, ଏବେ ସେୟାର କରିଛି ଆପଣମାନଙ୍କୁ। ମୁଁ ଗୋଟେ ଫଟା ହେଇଗଲି। ମୋ ଭାଇ କ'ଣ ହେଲା ଜାଣିପାରୁଥିବ ତ, ମୋ ଭାଇକି ଦେଖିପାରୁଥିବ ତ। କାହିଁକିନା ଶୁଣ, କାହିଁକିନା ତା କଥାଟା କେହି ବୁଝିପାରିଲେ ନାହିଁ କି ତା ଫିଲିଙ୍ଗସଟା ବୁଝିପାରିଲେ ନାହିଁ। କିନ୍ତୁ ଶୁଣ, ମୁଁ ବୁଝୁଛି ତା ଫିଲିଙ୍ଗସଟା। ହେଲେ କିନ୍ତୁ କ'ଣ କହିବି, ମୁଁ ତ ଗୋଟେ ଫଟା। ସେ କାମ କରି ଯାଉଥିଲା କେରଳ, ଦ୍ୱିଥର ଯାକ ଲଉଟି ଆସିଲା। ଏଇ ରହିଥିଲା ଗୁତୁମୁରାରେ। କିନ୍ତୁ ମୁଁ କହିଲି ଆ ଭାରି ଟାଟା ଜିନ୍ଦଲ ଭୂଷଣରେ କରିବା। କିନ୍ତୁ ମୁଁ ଗୋଟେ ଭାଗ୍ୟ ଖରାପ ଯେ ମୋବାଇଲ ମୁଁ ବନ୍ଧା ପକେଇଦେଲି ଜଣକଡ଼େ। ସେ ବି ପିଲାଟିକି ଫୋନ୍ କରିଥିଲା ମୋବାଇଲ ମୋର ନମ୍ବରକୁ, ସିମ୍ ବି ଦେଇ ଦେଇଥିଲି, ହେଲେ ଫୋନ୍ କଲା ନାହିଁ ସେଇ ପିଲା ମୋଡ଼ିକି।